ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାରୁତି ଭକ୍ତିଧାମକୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ମାତା ପିତାଙ୍କୁ ସେବା କଲେ ଆମେ କି ଫଳ ପାଇପାରିବା। ବାଲ୍ମୀକି ରାମାୟଣର ଅଯୋଧ୍ୟା କାଣ୍ଡରେ ଭାଗ 30ରେ ଶ୍ରୀରାମଚନ୍ଦ୍ର ଭଗବାନ ସୀତାଦେବୀଙ୍କୁ କହିଛନ୍ତି ଯେ ଯେଉଁ ଦେବାଦେବୀଙ୍କୁ ଆମେ ଆଖିରେ ଦେଖିନଥାଉ, ସେଇମାନଙ୍କୁ ପୂଜା କରିଥାଉ, କିନ୍ତୁ ଯେଉଁ ଯାହାଙ୍କୁ ଆମେ ଆଖିରେ ଦେଖିଥାଉ, ଯାହାଙ୍କର ସାନ୍ନିଧ୍ୟ ଲାଭ କରିପାରିଥାଉ, ତାଙ୍କୁ ଆମେ ପୂଜା କରିନଥାଉ। ଅର୍ଥାତ୍ ମାତା ପିତା ହେଲେ ଆମର ଜୀବନ୍ତ ଦେବତା। ଆମେ ତାଙ୍କୁ ଆଖିରେ ଦେଖୁଛେ, ତେଣୁ ଆମେ ତାଙ୍କୁ ପୂଜା କଲେ ସର୍ବ ଦେବାଦେବୀଙ୍କୁ ପୂଜା କଲା ଭଳି ଆମେ ଫଳପ୍ରାପ୍ତ ହେବା। ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଲେଖାଯାଇଛି ଯେ 10ଟି ଶିକ୍ଷକଙ୍କ ମଧ୍ୟରେ ଗୋଟିଏ ପ୍ରଧାନ ଶିକ୍ଷକ ସମକକ୍ଷ ହୋଇପାରିବେ, 100ଟି ପ୍ରଧାନ ଶିକ୍ଷକ ସହିତ ଗୋଟିଏ ପିତା ସମକକ୍ଷ ଏବଂ 1000 ପିତାଙ୍କ ସହିତ ଜଣେ ମାତା ସମକକ୍ଷ ହୋଇପାରିବେ। ଏବଂ ଆସନ୍ତୁ ଜାଣିବା ଯେ ଶାସ୍ତ୍ରରେ ପିତାଙ୍କ ବିଷୟରେ କ'ଣ କୁହାଯାଇଛି। ଯ ପାତି ସ ପିତା, ଅର୍ଥାତ୍ ଯେ ଆମକୁ ବିପଦ ଆପଦରୁ ରକ୍ଷା କରିଥାନ୍ତି, ସେ ହେଲେ ପିତା। ପିତାଙ୍କଠାରେ 5ଟି ବିଶିଷ୍ଟ ଗୁଣ ରହିଛି ଯେ ଆମକୁ, ଯାହାଙ୍କଠାରୁ ଆମେ ଜନ୍ମ ନେଇଛେ, ଯେ ଆମକୁ ଲାଳନ ପାଳନ କରିଛନ୍ତି, ଯେ ଆମକୁ ଧର୍ମ ଶିକ୍ଷା ଦେଇଥାନ୍ତି, ଯେ ଆମକୁ ଜ୍ଞାନ ଦେଇଥାନ୍ତି ଏବଂ ଯେ ଆମକୁ ବିପଦ ଏବଂ ଆପଦରୁ ରକ୍ଷା କରିଥାନ୍ତି, ସେହି ହେଲେ ପିତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମକಂ ତପଃ ପିତରି ପ୍ରୀତିମା ପତ୍ରେ ସର୍ବପ୍ରିୟନ୍ତେ ଦେବତାଃ। ଅର୍ଥାତ୍ ପିତା ହେଲେ ଧର୍ମ, ପିତା ହେଲେ ସ୍ୱର୍ଗ। ପିତାଙ୍କୁ ଯଦି ଆମେ ସେବା ଶୁଶ୍ରୂଷା କରିପାରିବା, ତାହେଲେ ସର୍ବ ଦେବାଦେବୀ ଆମଠାରେ ପ୍ରସନ୍ନିତ ହେବେ। ଏବଂ ଆସନ୍ତୁ ଜାଣିବା ମାତାଙ୍କ ବିଷୟରେ ଶାସ୍ତ୍ରରେ କ'ଣ ଲେଖାଯାଇଛି। ବାଲ୍ମୀକି ରାମାୟଣରେ ଲେଖାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଯେଉଁ ପୁଣ୍ୟମୟୀ ମାତାଠାରୁ ଆମେ ଜନ୍ମଗ୍ରହଣ କରିଛେ ଏବଂ ଯେଉଁ ପୁଣ୍ୟସ୍ଥଳରେ ଆମେ ଜନ୍ମଗ୍ରହଣ କରିଛେ, ଯେଉଁ ଗ୍ରାମ ବା ସହରରେ ଜନ୍ମଗ୍ରହଣ କରିଛେ, ସେଇ ହେଲା ସବୁଠାରୁ ଏବଂ ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ଏବଂ ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁ ଆମ ଜୀବନରେ ଶ୍ରେଷ୍ଠ ଲକ୍ଷ୍ୟ ହେବା ଦରକାର ଯେ ମାତା ଏବଂ ମାତୃଭୂମିର ସେବା କରିବା। ସେହିଭଳି ସ୍କନ୍ଦ ପୁରାଣରେ ମଧ୍ୟ ଲେଖାଯାଇଛି, ମାତାଙ୍କଠାରେ 5ଟା ବିଶିଷ୍ଟ ଗୁଣ ରହିଛି। ଯାହାଙ୍କଠାରୁ ଆମେ ଜନ୍ମ ନେଇଛେ, ଯେ ଆମର ଲାଳନ ପାଳନ କରିଥାନ୍ତି, ଯେ ଆମକୁ ଛାୟା ପ୍ରଦାନ କରିଥାନ୍ତି, ଯେ ଆମକୁ ବାସଗୃହ ପ୍ରଦାନ କରିଥାନ୍ତି, ଯେ ଆମକୁ ଜୀବନର ଅଭିବୃଦ୍ଧିରେ ସାହାଯ୍ୟ କରିଥାନ୍ତି, ସେହି ହେଲେ ମାତା। ତେଣୁ ମାତା ଓ ପିତାଙ୍କଠାରେ ଏଭଳି ବିଶିଷ୍ଟ ଗୁଣ ରହିଛି। ଏବଂ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ସର୍ବଦେବମୟୀ ମାତା ସର୍ବଦେବମୟ ପିତା ମାତରಂ ପିତରಂ ତସ୍ମାତ୍ ସର୍ବତେ ପୂଜ୍ୟତାମ୍। ଅର୍ଥାତ୍ ସର୍ବତୀର୍ଥମୟୀ ହେଲେ ମାତା। ଆପଣ ଯେଉଁଭଳି ଭାବରେ ତୀର୍ଥ ଭ୍ରମଣ କରୁଛନ୍ତି ପୁଣ୍ୟ ପାଇବା ପାଇଁ, ସେଇଭଳି ଭାବରେ ସକଳ ତୀର୍ଥ ଭ୍ରମଣ କଲା ପରେ ଯେଉଁ ପୁଣ୍ୟ ଫଳ ପାଇବେ, ତାହା ମାତାଙ୍କୁ ସେବା କଲେ ମଧ୍ୟ ସେତିକି ପୁଣ୍ୟ ଫଳ ପାଇବେ। ସର୍ବଦେବମୟ ପିତା, ଅର୍ଥାତ୍ ସବୁ ଦେବାଦେବୀଙ୍କୁ ପୂଜା କଲେ ଆପଣ ଯେତିକି ପୁଣ୍ୟ ଫଳ ପାଇବେ, ଆପଣ ପିତାଙ୍କର ସେବା କଲେ ଏକା ସେତିକି ଫଳ ପାଇବେ। ତେଣୁ ଆମେ ସର୍ବଦା ମାତା ପିତାଙ୍କର ସେବା କରିବା ଦରକାର। ମାତା ପିତାଙ୍କର ଆଜ୍ଞାଧୀନ ହେଲେ ଆମେ ଜୀବନରେ ବହୁ ଉନ୍ନତି କରିବା। ଧନ୍ୟବାଦ।